ଆଜି ଆମେ ପରିବେଶ ବିଜ୍ଞାନ ଉପରେ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଲେଖା ହୋଇଥିବା ବହିରୁ ପ୍ରଥମ ଅଧ୍ୟାୟର ପ୍ରସଙ୍ଗ 1 ବିଷୟବସ୍ତୁର ନାଁ ହେଲା ସାମାଜିକ ଶୃଙ୍ଖଳା। ୟା ଉପରେ କିଛି ଆଲୋଚନା କରିବାକୁ ଯାଉଛି। ପିଲାଏ, ସମାଜରେ ଆମେ ସୁସ୍ଥ ଓ ସୁନ୍ଦର ହୋଇ ରହି ଚଳିବାକୁ ହେଲେ ଆମକୁ ଖୁବ୍ ସୁନ୍ଦର ଅଭ୍ୟାସ ଗୁଡ଼ିକ ଆପଣେଇବା ଦରକାର। ମନ୍ଦ ଅଭ୍ୟାସରେ ମଜିଥିବା ଲୋକମାନଙ୍କ ଠାରୁ ସମାଜକୁ ବଞ୍ଚାଇବା ଏବଂ ସେମାନଙ୍କୁ ବଞ୍ଚାଇବାର ଉପାୟମାନ ଚିନ୍ତା କରିବା ଦରକାର। ଆସନ୍ତୁ ଏ ବିଷୟରେ ଆମେ ଅଧ୍ୟାୟ 1ରେ ଥିବା ସାମାଜିକ ଶୃଙ୍ଖଳା ଉପରେ ଆଲୋଚନା କରିବା। ଆମେ ସମସ୍ତେ ସମାଜରେ ବସବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଯେପରି ରହିବାର ସୁବିଧା ହୁଏ ସେଥିପ୍ରତି ଧ୍ୟାନ ରଖିବା ଜରୁରୀ ଅଟେ। ଅନ୍ୟମାନଙ୍କ ରହିବାର ଅସୁବିଧା ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷ କିଛି ନା କିଛି ନିୟମ ମାନି ଚାଲିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାଡ଼ପିଟ, ଧମକ ଚମକ ଦେବା ଓ ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଆସବାବ ଓ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାଭଙ୍ଗି କରନ୍ତି, ପୋଡ଼ାଜଳା କରନ୍ତି, ଲୁଟତରାଜ କରନ୍ତି। ଏସବୁ ସମାଜ ପ୍ରତି ଭୟଙ୍କର ପରିସ୍ଥିତି ଆଣିଥାଏ। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନ୍ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରିଥାନ୍ତି। ଏହାଦ୍ୱାରା ଯାତ୍ରୀମାନଙ୍କର ଅସୁବିଧା ହେବା ସଙ୍ଗେ ସଙ୍ଗେ ଆମର ସମାଜରେ ବି କ୍ଷୟକ୍ଷତି ଘଟିଥାଏ। ଫଳରେ ସମାଜ ତଥା ଦେଶର ଅନେକ କ୍ଷତି ହୁଏ। ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ, ତେଣୁ ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସରେ ଗଣତି ହୋଇଥାଏ। ବିଭିନ୍ନ ପ୍ରକାର ଅଭ୍ୟାସ ଭିତରୁ ମନ୍ଦ ଏବଂ ଭଲ କ'ଣ ଆସନ୍ତୁ ଟିକେ ଆଲୋଚନା କରିବା। ରାସ୍ତା ମଝିରେ ସାଇକେଲ ଚଲାଇବା ନିଶ୍ଚୟ ଭାବରେ ଏକ ମନ୍ଦ ଅଭ୍ୟାସ। ଧୂମପାନ କରିବା ନିଶ୍ଚିତ ଭାବରେ ଏକ ମନ୍ଦ ଅଭ୍ୟାସ। ଗୀତ ଗାଇବା ଭଲ ଅଭ୍ୟାସ, କିନ୍ତୁ କାହାକୁ ବିଶୃଙ୍ଖଳିତ କରି ଗୀତ ଗାଇବା ନିଶ୍ଚୟ ଗୋଟିଏ ମନ୍ଦ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା ନିଶ୍ଚୟ ଗୋଟେ ମନ୍ଦ ଅଭ୍ୟାସ, କିନ୍ତୁ ଯେଉଁମାନେ ସିନେମା ଉପରେ ନିଜର କ୍ୟାରିୟର ଗଢ଼ୁଥିବେ, ନିଜକୁ ସିନେମାର ଏକ କଳାକାର ରୂପେ ଗଢ଼ିବାକୁ ଚେଷ୍ଟା କରୁଥିବେ, ସେମାନଙ୍କ ପାଇଁ ଏହା ଏକ ଭିନ୍ନ ଧାରଣା ହୋଇପାରେ। ଛୁଟିରେ ବନ୍ଧୁ ଘରେ ବୁଲିଯିବା ନିଶ୍ଚୟ ଗୋଟେ ଭଲ ଅଭ୍ୟାସ, କିନ୍ତୁ ତା'ର ବି ସୀମା ଅଛି। ଅତ୍ୟଧିକ ବୁଲିବା ବି ନିଜକୁ ମନ୍ଦ ଅଭ୍ୟାସରେ ପରିଣତ କରିପାରେ। ଜୋରରେ ମାଇକ୍ ବଜାଇବା ନିଶ୍ଚୟ ଗୋଟେ ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା ଭଲ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରେଇବା ନିଶ୍ଚୟ ଗୋଟିଏ ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା ବହୁତ ସୁନ୍ଦର ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର, ଗାଡ଼ି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ଗାଡ଼ିରୁ ଫୁଲ ଫଳ ଚୋରି କରିବା, ୟା ଭିତରୁ କେତୋଟି ମନ୍ଦ ଏବଂ କେତୋଟି ଭଲ ଆସନ୍ତୁ ଦେଖିବା। ଠିକ୍ ସମୟରେ ଟିକସ ଦେବା ନିଶ୍ଚୟ ଭାବରେ ଗୋଟେ ଭଲ ଅଭ୍ୟାସ। ବେଞ୍ଚ, ଗଛ, ଟାୟାର, ଗାଡ଼ି ରାସ୍ତା ଅବରୋଧ କରିବା ଏସବୁ ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା ସମ୍ପୂର୍ଣ୍ଣ ଭାବରେ ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା ନିଶ୍ଚୟ ଗୋଟିଏ ମନ୍ଦ ଅଭ୍ୟାସ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବହେଳିତ, ଅବିବେକତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ ଏ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଓ ଘୃଣା କରିଥାନ୍ତି। ଅପରାଧ ନିରାକରଣର ବିଭିନ୍ନ ପ୍ରକାର ଉପାୟ ଅଛି। ଯଥା ଏକ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା, ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଦ୍ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଡ଼ିଚନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ନିଶା ଦ୍ରବ୍ୟର ପ୍ରତି ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ, ନିଜେ ଭାବି ଆମେ ଆଗକୁ ସମସ୍ତଙ୍କୁ ସେ ସବୁରୁ ବଞ୍ଚାଇବା ପାଇଁ ନିଶ୍ଚୟ ପ୍ରୟାସ କରିପାରିବା। ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳା ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଲାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା।